ଭାଇମାନେ ଖବର ଶୁଣିଲେଣି ନା ନାହିଁ? ନବୀନ ପଟ୍ଟନାୟକ ସମୟରେ ମା ମାନଙ୍କ ପାଇଁ ସ୍କୁଟିର ବ୍ୟବସ୍ଥା କରେଇ ଦିଆଯାଇଥିଲା ବିଜେଡି ସରକାର ସମୟରେ, ଆଉ ଏବେ ମୋହନ ସରକାର ଆସିବା ପରେ କାରର ବ୍ୟବସ୍ଥା କରେଇ ଦିଆଯାଇଛି। ଆଜ୍ଞା ହଁ, ଏଇ ଭିଡିଓଟିକୁ ଦେଖନ୍ତୁ। ନବୀନ ଦେଇଥିଲେ ସ୍କୁଟି, କାର ଦେବେ ମୋହନ। 10 ଲକ୍ଷ ଟଙ୍କା ଦେବେ ମୋହନ ସରକାର। ଆରମ୍ଭ ହେବ ସରକାରଙ୍କ ନୂଆ ଯୋଜନା। ଲୋକଙ୍କୁ କାର କିଣାଇ ଦେବେ ମୋହନ ସରକାର। ପୂର୍ବ ସରକାରଙ୍କ ସ୍କୁଟି ଯୋଜନାର ରୂପରେଖ ବଦଳାଇଛନ୍ତି ରାଜ୍ୟ ସରକାର। ଏଥର ମହିଳାଙ୍କୁ ସ୍କୁଟି ନୁହେଁ, କାର ମିଳିବ। କାରଣ ଖୁବ୍ ଶୀଘ୍ର ଆରମ୍ଭ ହେବ ଆମ ସୁବାହକ ଯୋଜନା। କାର କିଣିବା ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ଋଣ ଯୋଗାଇ ଦେବେ ସରକାର। ଏଭଳି ଭାବରେ 4 ବର୍ଷରେ 1100 ମହିଳାଙ୍କୁ କାର କିଣାଇ ଦେବେ ମୋହନ ସରକାର। ଏହି କାର ଟ୍ୟାକ୍ସି ଭାବେ ବ୍ୟବହାର କରିବେ ମହିଳା। ଯେମିତି ବର୍ଷକୁ 50,000 ଟଙ୍କା ଦେବା ପ୍ରତିଶ୍ରୁତି କହିକିରି 5 ବର୍ଷକୁ 50,000 ଦେଲ, ଠିକ ସେମିତି କାର ଦବା କଥା କହିକିରି ଭଙ୍ଗା ସ୍କୁଟର ଧରେଇ ଦେବେନି ତ ମାନ୍ୟବର ମାନେ? ଜାଗା ଦେଖିକିରି ଦଉଚ ମଣି ଆଉ।